ନମସ୍କାର ସାଙ୍ଗମାନେ, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ କଢ଼େଇ ନେଇଛି, କିଛି ତେଲ। ତେଲଟେ ଗରମ ହେଲେ କିଛି ବାଦାମ ଦେଇ ଭାଜିଦେବା। ଏପଟେ ଭେଜିଟେବଲ୍ ସବୁ କାଟିକି ରଖିଛି: କ୍ୟାପ୍ସିକମ୍, ଆଳୁ, ବିନ୍ସ, ମଟର, ଗାଜର, ଟମାଟୋ, ପିଆଜ। ଯେଉଁ କଢ଼େଇରେ ବାଦାମ ଭାଜିଥିଲି, ତା ଦେହରେ କିଛି ସିମେଇ ନେଇକି ଭାଜିଦେବା। ହଁ ଆଜ୍ଞା, ଆମେ ଆଜି ସିମେଇର ଉପମା କରିବା। ସିମେଇକୁ ବ୍ରାଉନ୍ ହେବା କଲର୍ ଯାକେ ଭାଜି ନେଇଯିବା। ତାପରେ କିଛି ପାଣି ଦେବା। ପାଣି ଦେଇକି 80% ସିମେଇକୁ କୁକ୍ କରିନେବା। ସିମେଇ ଏଠି ହାଲକା ସଫ୍ଟ ହେଇଗଲେ ତାକୁ ଗୋଟେ ଛଣାରେ ଛାଣିକି ଥଣ୍ଡା ପାଣି ଦେଇଦେବା। ତାପରେ କଢ଼େଇ ନେବା, କିଛି ତେଲ ଦେବା। ତେଲ ପରେ, ତେଲ ଗରମ ହେଲା ପରେ ଜିରା ଦେବା। ଜିରା ପରେ, ଏଠି ଜିରା ପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ପରେ ପିଆଜ ଦେବା। କଟା ହେଇଥିବା ଭେଜିଟେବୁଲ୍ ଗୋଟେ ଗୋଟେ କରି ଆଡ଼୍ କରିବା: ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବିନ୍ସ, ଆଳୁ, ଯାହା ସବୁ କାଟିକି ରଖିଥିଲେ ଭେଜିଟେବଲ୍, ଗୋଟେ ଗୋଟେ ଆଡ଼୍ କରିବା। ଟମାଟୋ ଦେବା, ଆକୁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆ ଦେହରେ ଦେବା, କୁ ଘୋଡ଼େଇ ନେବା। କୁ ଘୋଡ଼େଇ ଦେବା ହାଲକା ସଫ୍ଟ ହେବା ଯାକେ। ଦେଖନ୍ତୁ, ଏବେ ଆମର ଇଏ ହାଲକା ସଫ୍ଟ ହେଇ ଆସିଲାଣି। ଆଳୁ ସିଝି ଆସିଲାଣି, ଭେଜିଟେବଲ୍ ସବୁ ସଫ୍ଟ ହେଇ ଆସିଲାଣି। ଭଲ ଭାବରେ ସିଝିଗଲାଣି। ଏବେ ଛାଣିକି ରଖିଥିବା ସିମେଇକୁ ଆ ଦେହରେ ଆଡ଼୍ କରିଦେବା। ମୁଁ ଏଇ ଟାଇପ୍ର ସିମେଇ ଉପମା କରେ, ବାକି ଅଲଗା ଲୋକମାନେ ଅଲଗା ଅଲଗା ଷ୍ଟାଇଲରେ କରନ୍ତି। ଥରେ ଏଇ ଟାଇପ୍ର ସିମେଇ ଉପମା କରିକି ଖାଆନ୍ତୁ, ଦେଖିବେ କେମିତିଆ ଲାଗୁଛି। ଖାଇକି କହିବେ। ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ବାଦାମ ଦେଇକି ଆକୁ ଆମେ ଏବେ ଖାଇକି ଦେଖିବା କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଥିଲା, ବାକି ଆପଣମାନେ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗୁଛି। Thank you.